ଚାଲନ୍ତୁ ଯିବା ଆଗକୁ ଗଲେ ଦେଖଉଛି ପିନିକେ ପାଖକୁ ପହଞ୍ଚିକି ବିକାଶ ଏହାର ପାଞ୍ଚ ଥର ଆଗରୁ ଆସିସାରିଲେଣି। ଏପଟେ ଆମେ ଉଠିକିନା ଏବେ ଉପରକୁ ଯିବୁ, ପାହାଡ଼ ଉପରକୁ ଗଲା ପରେ ସେପଟେ ପାଉଛ ପଟେ ପାପଛ ଅଛି, ପାପଛ ପଟେ ତ ଫସିବୁ ଦେଖିବାର ସେ ମହାନଦୀ। ମୁଁ କହୁଥିଲି ଆପଣଙ୍କୁ ମହାନଦୀ ମହାନଦୀ ଭ୍ୟୁ ଦେଖନ୍ତୁ, ଗାଡ଼ି ତ ଯେଉଁଭଳି ସାଉଣ୍ଡ ହେଉଛି ସାପ ବି ସମ୍ପୂର୍ଣ୍ଣ ଥିବ, ଦେଖନ୍ତୁ ମହାନଦୀରେ ଭ୍ୟୁଟା ଦେଖନ୍ତୁ। ସେଇଟା ମହାନଦୀଟା ବର୍ତ୍ତମାନ ପାଣି ଶୁଖିଗଲାନି, ଏଠି ମାର୍ଚ୍ଚ ମାସରେ ଗୋଟେ ବଡ ଯାତ୍ରା ହୁଏ, ଏ ବର୍ଷ ତ ଚିନ୍ତାଧାରା ଅଛି ଏ ବର୍ଷ ଯାତ୍ରା ଦେଖିବା ପାଇଁ, ଦେଖିବା ମା ବିନିକେଇଙ୍କ ଡୋରି ଲାଗିଲେ ଯାତ୍ରା ତାଙ୍କର ଦେଖିବା। ସେ ବାଲିରେ ଯାତ୍ରାଟା ହୁଏ ସେ ନଦୀ ମଝିରେ, ହଁ ସେଇ ମଝିରେ ଯୋଉ ବାଲି ଅଛି ଦେଖିବା, ସେ ନଦୀ ମଝିରେ ସେପଟେ ପାଣି ଅଛି ଏପଟେ ପାଣି ଅଛି, ମଝିରେ ବହୁତ ବାଲି ଅଛି, ଗୋଟେ ଦୀପ ଟାଇପର ସେ ଦୀପ ଉପରେ ଚାରି ଦିନ ତାଙ୍କର ଯାତ୍ରା ହୁଏ, ସେଠି ରାତିରେ ତିନି ଚାରି ଦିନ ଯାତ୍ରା ହୁଏ, ଦୋକାନ ବାଡ଼ି ସବୁ ପଡ଼େ, ବହୁତ ଲୋକ ହୁଅନ୍ତି ଅସଂଖ୍ୟ ଲୋକ। ଆଉ ସେଇଟା ତ ଯିବା ପାଇଁ ପାଉଛକୁ ରାସ୍ତା, ସେ ବାଲିକୁ ଆମେ ଯିବା, ସେପଟେ ଡଙ୍ଗା ଲାଗିଛି, ସେଇଟା ସେ ଆରପଟେ କନକେଇ, ଏପଟେ ବିନକେଇ ସେପଟେ କନକେଇ, ଏପଟେ ମା ବିନକେଇ, ବିନକେଇଙ୍କ ପିଠ ଏଇଠି ଦେଖିବାର ଥିବେ ଆରପଟିକି, ସେ ପାଣି ଆରପଟେ ଗଲେ ମା କନକେଇ। ଏବେ କିନ୍ତୁ ସେପଟେ ସେ ଏନଏଚ ପଟେ ବୁଲିକି ଯାଉଛନ୍ତି, ରାସ୍ତା ଅଛି ନା କ'ଣ, ହଁ ଏନଏଚରେ ସେପଟେ ରାସ୍ତା ଅଛି, ସେଇଟା ବୌଦ୍ଧ ଡିଷ୍ଟ୍ରିକ୍ଟରେ ଯାଉଛି, କନକେଇ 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 ବୌଦ୍ଧ ଡିଷ୍ଟ୍ରିକ୍ଟ ଯାଉଛି, ଏପଟେ ହେଲା ଆମର ଅନୁଗୁଳ ଡିଷ୍ଟ୍ରିକ୍ଟ ଯାଉଛି, ସେକ୍ସନ୍ ହେଇଛି ଏଠୁ ଗୋଟେ ଝୁଲା ଫୁଲ ଟାଇପ୍ର କରିବେ ସେ ଆରପଟିକି ଯିବା ପାଇଁ। ଆଉ ସେଇଟା ହୋଡ଼ା ଟିକରପଡ଼ା ସବୁ ଯେଉଁ ବର୍ଡ଼ର ଅଛି ସେପଟିକି ହେଲା ଟିକରପଡ଼ା ବାଲାଙ୍କର, ଏଇଟା ବିନକେ ଦୁଇଟା ଯାକ ଆମ ଅନୁଗୁଳ ଡିଷ୍ଟ୍ରିକ୍ଟରେ ହିଁ ଯାଉଛି। ବହୁତ ଗୋଟେ ସୁନ୍ଦର ଜାଗା, ଧୀରେ ଧୀରେ ଡିସେମ୍ବର ଜାନୁଆରୀ ଫେବୃଆରୀ ମାର୍ଚ୍ଚରେ ବହୁତ ଲୋକ ଆସନ୍ତି ଏଇଟାକୁ ଭୋଜି କରିବା ପାଇଁ। ଚାଲ ଯିବା ଆଗ ଦର୍ଶନ ଛାଡ଼ିଦେବା ତାପରେ ଯାଉ, ଚାଲନ୍ତୁ ଆମେ ଟିକେ ଦର୍ଶନ କରି ଏଠି ଗୋଟେ ଯଦି ସବୁଠୁ ଗୋଟେ ଭଲ ଜିନିଷ ହେଲା ଆପଣ ଫ୍ୟାମିଲି ନେଇକି ଆସିପାରିବେ ନଦୀକୁ ମହାନଦୀ ପାଖରେ ପ୍ରଥମତଃ, ଦ୍ୱିତୀୟତଃ ପ୍ରତ୍ୟକ୍ଷ ମା ଦେବୀ ବିନକେଇକୁ ଦର୍ଶନ କରିବେ, ତୃତୀୟତଃ ଗୋଟେ ଭୋଜି ପ୍ଲେସ୍ ବଢ଼ିଆ, ମାନେ ବହୁତ ଗୋଟେ ଟାଇମ୍ ସ୍ପେଣ୍ଡ ମାନେ ଗୋଟେ ଦିନ ବୋରିଂ ଲାଗିବନି, ବଢ଼ିଆ ଲାଗିବ, ଆପଣ ଫ୍ୟାମିଲି ନେଇକି ଆସିବେ ସାଙ୍ଗସାଥି ନେଇକି ଆସିବେ, ନଦୀର ମଜା ଲାଗିବେ, ମହାନଦୀରେ ଗାଧିବେ, ସେଠି ସବୁ ଜିନିଷ ସୁବିଧା ବି କରାହେଇଛି ରୋଷେଇ ପାଇଁ ଆମର ପାଣି ବ୍ୟବସ୍ଥା। ଚାଲନ୍ତୁ ଆଗ ମହାନ ମାଆଙ୍କ ଦର୍ଶନ କରିଦେବା, ଭୋଗଟା ଦୁର୍ଗା ମା ଦୁର୍ଗା ମା।
ଏବେ ମା ବିନିକିଙ୍କର ଦର୍ଶନ ସରିଗଲା, ଚାଲନ୍ତୁ ଯିବା ହନୁମାନଙ୍କୁ ଦର୍ଶନ କରିବା। ପଟେ ଜୟ ବଜରଙ୍ଗ ବାଲି ହନୁମାନ ପ୍ରଭୁ, ଜୟ ଶ୍ରୀରାମ। ହନୁମାନଙ୍କ ପାଖକୁ ଆମେ ପହଞ୍ଚିଗଲେ। ଏବେ ଚାଲନ୍ତୁ ଟିକେ ଠାକୁରଙ୍କୁ ଦର୍ଶନ କରିଦେବା। ଏବେ ଆମର ହନୁମାନଙ୍କ ଦର୍ଶନ ହେଇଗଲା, ଚାଲନ୍ତୁ ଯିବା ଏବେ। ମୁଁ ସଦାବେଳେ ଶିବ ଠାକୁର ଗୋଟେ ଜାଳା କରିଦେଲି, ଜାଳା ପୁଅ ପିଲା ଛୁଆ ବୁଝିବ, ଗୋଟେ ସମ୍ଭାଳି ପାରିବନି, ସେରେକ୍ସ ଆଣିବ, ଗୋଟେ ଦୁଇଟା ସେରେକ୍ସ ଆସିବ, ଗୋଟେ ଲାକ୍ଟିଜିନ୍ ହବନି, ଦୁଇଟା ଲାକ୍ଟିଜିନ୍ ଆସିବ। ଶିବଙ୍କର ଜାଳା କଦଳୀ ଦିଆଯାଏ, ଶିବଙ୍କର କେବଳ ଲାଗେ, ଆମେ କାହାକୁ ଦେଉନୁ। ରିଜା ପଇସା ଅଛି କିଏ ଦେଖାଉ ନାହିଁ, ତ ଖରା ହେଇଛି, ସେ ସବୁ ବାଲି ବାଲି ପାଣି ଏରିଆଟା, ପାହାଡ଼ ବି ଦେଖାଯାଉନି ତ ଖରାରେ। ପାଖକୁ ଯିବା ଦେଖିବା, ଦେଖିବା ତ ଏଇପଟେ ଆମେ ଯେଉଁ ଏପଟେ ପ୍ରଥମ ରୁହେ ସେ ଗେଟ୍ ସେଇଠି ଅଛି, ଏଇପଟେ ଆମେ ଆସିବା ପାଇଁ କହୁଥିଲୁ, ଦେଖିବା ସେଇ ଉପର ପଟେ ଆମେ ଆସିଲୁ। ଦେଖିପାରୁଥିବେ ଏଠି ଗୋଟେ ବଢ଼ିଆ ସ୍ପଟ ଗୋଟେ ଅଛି, ପଥରରେ ପଥରରେ ତିଆରି ହେଇଛି ସ୍ପଟଟା। ଏଇଠି ମା ବିନିକିଙ୍କ ପୀଠ, ନଦୀ କୂଳରେ କିଏ ମା ବିନିକିଙ୍କ ପୀଠ ଦେଖିପାରୁଥିବେ। ଦେଖିକି କେମିତି ଲାଗୁଛି ଏରିଆ ଦେଖିଲି, ଦେଖିକି ଆମର ତ ପାଞ୍ଚ ଥର ଆଗରୁ ଦେଖିଲେଣି, ତଥାପି କେମିତି ଲାଗୁଛି ଦେଖିଲେ, ଯେ ଥର ଆସିଲେ ବି ଆସିବା ପାଇଁ ଆଉ ଥରେ ମନ ହେଉଛି ନା ନାହିଁ। ଯେଉଁ ଟାଉନସିପରେ ରହିନା ଆମେ, ଗାଡ଼ି ମଟର ଘୁଙ୍ଗା ଏରିଆକୁ ଆସିବ, ବହୁତ ଭଲ ଲାଗୁଛି। ମୁଁ ତ ଏଇଟାକୁ ଛଅ ଥର ହେଇଗଲା, ଯେତେବେଳେ ମୁଁ ଡ୍ୟୁଟି ଏରିଆ ପଡ଼େ ଆସିକି ମୁଁ ଏଠି ଟିକେ ବସି ପଡ଼େ। ଦେଖିପାରୁଥିବେ ଏଠି ଗୋଟେ ପା ପଛ କରା ହେଇଯିବି ସେ ମନ୍ଦିର ସାଇଡ଼ରୁ ଆସିବା ପାଇଁ, ତଳକୁ ଯିଏ ଆସିବ ନଦୀକୁ ଆସିକି ବି ନଦୀରେ ଉପଭୋଗ କରିପାରିବ। ପାଣି ଏବେ ଖରା ଶୀତ ଦିନ ପାଣି ଟିକେ ଶୁଖିଗଲାଣି ମହାନଦୀରୁ, ଦେଖିପାରୁଥିବେ ଟିକେ ଖସିଯାଇଛି ପାଣି, ଚପା କାଗ ପାଣି ଲାଗେ। ମା ବି ନେଇକି ଆର ପଟେ ଗଲେ ମା କନକେଇ, ମା କନକେଇକୁ ଯିବା ପାଇଁ କେତେ କିଲୋମିଟର ବିକାଶ ହବ ପଡ଼ିବ, ଆମେ ଯଦି ବାଇ ରୋଡ଼ ଯିବା କେତେ କିଲୋମିଟର ଭଳି ପଡ଼ିବ, ଆପଣ ବୌଦ୍ଧ ଦେଇ ନ ଯିବେ, ଏବେ ନୂଆ ପୁଲ ହେଇଯାଇଛି ଆପଣଙ୍କ ପାଖକୁ ଯିବା ପାଇଁ ପଡ଼ିବ ନା କ'ଣ? ହଁ, ସେଇଟା ପୁରା ବୌଦ୍ଧର ଏପଟେ କୋଣ ରହିଲା ନା, ଏବେ ଆମର ନୂଆ ପୁଲ ସେଇଟା ହେଇଯାଇଛି, ସେ ଆଠମଲ୍ଲିକରୁ ଆପଣ ପହଞ୍ଚି ପାରିବେ ଡାଇରେକ୍ଟ ବୌଦ୍ଧ ପଟିକି, ଏଇଟା ପାଖ ପଡ଼ିବ ଯେଉଁଟା ଫୁଲବାଣୀ ଯିବା ପାଇଁ ଆମର ହେଇଛି, ନଚେତ ଆଗତରୁ ଗଲେ ଆପଣଙ୍କୁ ଏଇଠୁ ବୌଦ୍ଧ ପଡ଼ିବ ପାଖାପାଖି କେତେ କିଲୋମିଟର, ବୌଦ୍ଧ ପଡ଼ିଯିବ ଚାଳିଶ ତିରିଶ ହେଲେ ଚାଳିଶ ପଚାଶ କିଲୋମିଟର, ଏଠିକି ଆସିବ କୋଡ଼ିଏ ପାଖାପାଖି, ଏଠିକି ଅଶୀ କିଲୋମିଟର ଆପଣଙ୍କୁ ଆସିବାକୁ ପଡ଼ିବ କନିକେଇକୁ ଦର୍ଶନ କରିବାକୁ ହେଲେ। ବାଇ ରୋଡ଼ ଗଲେ ଆମକୁ 80 କିଲୋମିଟର ପଡ଼ିବ ବିକାଶ ଭାଇ କହୁଛନ୍ତି, ବାଇ ରୋଡ଼ରେ ଆସିବା, କିନ୍ତୁ ଏପଟେ ଏବେ ଯଦି ଆମେ ଯିବା ଏପଟେ ଡଙ୍ଗା ପଟେ ଯାଇ ହେବ ନା ନାହିଁ?
ଏଇ ତ ବହୁତ ଗୁଡ଼ିଏ ଡଙ୍ଗା ବି ଅଛି, ଡଙ୍ଗା ପଟେ ଚାହିଁଲେ ଆମ ଫ୍ରଣ୍ଟରେ ଅଛି ବାପରେ, ଏଠୁ ଗୋଟେ କିଲୋମିଟର ଭିତରେ ହବ, ହାଫ୍ କିଲୋମିଟର ଗୋଟେ କିଲୋମିଟର ହବ। ଏବେ ଆମର ବିନକେ ପନକେ ଯିବା ପାଇଁ ସେଇଟା ଯୋଉ ମହାନଦୀ ବ୍ରିଜ ପୁଣି ହେଇଯାଇଛି ଏବେ ଆମର ଯୋଉଟା ସେ ଆଫମଲିକରୁ ସେଇଟା ଯିବା ପାଇଁ ପାଖ ପଡ଼ିବ। ତମେ କୁହ ଜାଗା ତମକୁ କେମିତି ଲାଗୁଛି, ମୋତେ ତ ବହୁତ ଗୁଡ଼ାଏ ଯିବା ପାଇଁ ଜମା ଇଚ୍ଛା ହେଉନି। ଦେଖୁଛନ୍ତି ବି କେମିତି ଲାଗୁଛି କମେଣ୍ଟରେ କହିବେ, କମେଣ୍ଟରେ ନିହାତି ଜଣେଇବେ ଜାଗାଟା କେମିତି ହେଇଛି। ଆପଣ ଆଗରୁ କେବେ ଏଠି ଆସିଥିଲେ ଯେଉଁମାନେ ଆସିଛନ୍ତି କମେଣ୍ଟ ଜଣେଇବେ, ଏଇ ଏରିଆର ଯେଉଁମାନେ ସେମାନେ ବି ଜଣେଇବେ। ବହୁତ ବଢିଆ ଜାଗା, ଦେଖିନାହାନ୍ତି ଆସିକି ଦେଖି ନିଅନ୍ତୁ, ସମୟ ମିଳିଲେ। ବେଶୀ ବାଟ ନାହିଁ, ଆଠ ମଲ୍ଲିକରୁ କେତେ କିଲୋମିଟର ହବ ବିକାଶ ଭାଇ? 20 କିଲୋମିଟର। ଆଠ ମଲ୍ଲିକରୁ ମାତ୍ର 20 କିଲୋମିଟର। ଆପଣ ଚାହିଁଲେ ଆସିପାରିବେ, ବହୁତ ବଢିଆ ଜାଗା। ଆସିଲେ ସମୟ ମିଳୁଛି ଆପଣଙ୍କୁ, ଏଠିକି ଆସିକି ଆପଣ କେବେ ବି ନିରାଶ ହେବେନି। ଏବେ ତ ଆପଣଙ୍କ ବହୁତ ବଢିଆ ଜାଗା, ଏବେ ତ ଆପଣଙ୍କର ସମୟ ଆସିଯାଉଛି, ଡିସେମ୍ବର ଜାନୁଆରୀ ଫେବୃଆରୀରେ ଆପଣଙ୍କ ପିକନିକ ଯଦି ସମୟ ମିଳୁଛି ଆସିକି ଏଠି ପିକନିକ କରିକି ଯାଆନ୍ତୁ। ହଁ ବଢିଆ କଥା କହିଲେ ବିକାଶ ଭାଇ, ଯଦି ପିକନିକ ପାଇଁ କିଛି ପ୍ଲାନିଂ ପ୍ରୋଗ୍ରାମ କରୁଛନ୍ତି, କେଉଁଠି ଜାଗା ଯିବେ ଡିସାଇଡ଼ କରିବେ ନାହିଁ, ତାହେଲେ ଏଇଠି ବହୁତ ବଢିଆ ଜାଗା ଅଛି ପିକନିକ ପାଇଁ। ପିକନିକ ଜାଗାକୁ ମୁଁ ଯିବି, ଏବେ ଯିବା ଆପଣଙ୍କୁ ଯାଇକି ଦେଖାଉଛି ପିକନିକ ପାଇଁ କ'ଣ କେଉଁଠି ସୁବିଧା ଅଛି ସବୁ। ଏବେ ଟାଇମ୍ ପାଖାପାଖି ଗୋଟେ ଟାଇମ୍ ହେଇଗଲାଣି, ଦେଖିପାରୁଥିବେ ଏଠି ମା ବିନିକେଙ୍କ ପୀଠରେ ତାଲା ପଡ଼ିଗଲାଣି, ଗୋଟେ ଟାଇମ୍ରେ ବନ୍ଦ ହେଉଛି, ବନ୍ଦ ହେଇଗଲାଣି। ଚାଲ ଏବେ ଯିବା ଆମେ ବାହାରିବା। ଏଠି ସବୁ ପିକନିକ ପାଇଁ ସବୁ ଜାଗା ଗୁଡ଼ାକ ଅଛି, ପିକନିକ ବି କରୁଥିଲେ ଦେଖେଇଲି ଆପଣଙ୍କୁ। ଏ ଆଗୁଆଡ଼େ ବହୁତ ଗୁଡ଼ିଏ ବି ଜାଗା ଅଛି ପିକନିକ କରିବା ପାଇଁ, ପିକନିକ କରିକି ଲୋକମାନେ ବହୁତ ଗୋଟେ ଓଡ଼ିଆ କରିକି ବି ପକେଇ ଦେଇଛନ୍ତି, ବହୁତ ବଢ଼ିଆ ଜାଗା ଅଛି। ଏଠି ଲୋକମାନେ ଏବେ ପିକନିକ ବି କରୁଛନ୍ତି, ଚାଲନ୍ତୁ ଦେଖେଇଲି ତ ଆପଣଙ୍କୁ ଏଠି ପିକନିକ କରନ୍ତି। ସବୁ ସୁବିଧା ଏଠି ଅଛି, ଆପଣ ଚାହିଁଲେ ଏଠି ଆସିପାରିବେ, ବହୁତ ବଢ଼ିଆ ଜାଗା। 8 ମିନିଟ୍ ମାତ୍ର 20 କିଲୋମିଟର, ଚାଲନ୍ତୁ ଯିବା ଏବେ। ଆମେ ଏବେ ବାହାରିଲେ ଚାଲନ୍ତୁ ପଳେଇବା, ଏ ଜାଗା ଛାଡ଼ିନା ଯିବାର ତୁମର ମନ ହେଉନି, ତଥାପି ଯେ ଆମେ ପଡ଼ିବ କ'ଣ କରିବା। ଦେଖନ୍ତୁ ଆଗ ଏରିଆ, ଦେଖିକି ଏଗ୍ରିକଲଚରାଲ ଲ୍ୟାଣ୍ଡ ଗୁଡ଼ାକ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଗାଇଜ ଏବେ ଆମେ ମା ବିନିକେଙ୍କ ପୀଠରୁ ଜଷ୍ଟ ଫେରିଲୁ, ଆସିକି ଆଠ ମଲ୍ଲିକରେ ଟିକେ କାମ ଥିଲା, ଆଠ ମଲ୍ଲିକରେ କାମ ସାରିକି ଏବେ ବାହାରିଲୁ। ଦେଖିପାରୁଥିବା ବର୍ତ୍ତମାନ ଆଠ ମଲ୍ଲିକର ଗେଟ୍ ପାଖରେ ଯୋଉଠି ଆମେ ସକାଳୁ ଆସିକି ଆପଣଙ୍କୁ କଥା କହିଥିଲୁ, ସେଠି ଧନ୍ୟବାଦ ଦିଆଯାଇଛି। ବାହାରିଲୁ ବିକାଶ ଭାଇ, ବର୍ତ୍ତମାନ କିଛି କହିବେ ଆମ ବ୍ଲଗ୍ ଟି ବିକାଶ ଭାଇକୁ କେମିତି ଲାଗିଛି? ବିକାଶ ଭାଇ ତାଙ୍କର 5 ଥର ଦେଖିଥିଲେ, ତଥାପି ଆଜି 6 ନମ୍ବର ଥର ହେଇଗଲା, 6 ନମ୍ବର ଥର ଏକ୍ସପିରିଏନ୍ସ କେମିତି ରହିଲା କ'ଣ ସବୁ ବିକାଶ ଭାଇ ଟିକେ କହିବେ। ସେଇ ଗୋଟେ ଜିନିଷ ଆପଣମାନଙ୍କୁ କହିବି, ଗଲା ଥର ବି ସେ କହିଥିଲି, ଯାହା ହଉ ମୋ ଛୋଟ ଭାଇର ଗୋଟେ ଛୋଟ ପ୍ରୟାସ ଚାଲିଛି ଆପଣମାନଙ୍କୁ ୱିକ୍ଲି, ସବୁଦିନେ ତ ସମୟ ଦେଇପାରୁନାହାନ୍ତି, ଯେଉଁ ଗୋଟେ ଦିନ ଯାଇଛନ୍ତି ପାଖରେ ଆମର ଯାହା ଭଲ ଭଲ ଜାଗା ଅଛି ପ୍ଲେସ୍ ଅଛି ଆପଣମାନଙ୍କୁ ଜଣାଇବା ପାଇଁ ସେ ବହୁତ ତାଙ୍କର ଚେଷ୍ଟା ଚଲେଇଛନ୍ତି। ଆପଣମାନେ ତାଙ୍କୁ ସପୋର୍ଟ କରନ୍ତୁ, ଭାଇକୁ ଭଲ ପାଇବା ଦିଅନ୍ତୁ, ଆହୁରି ଭଲ ଭଲ ଜାଗା ଯିବ। ଆଉ ଆପଣମାନେ ମଧ୍ୟ ଡିସେମ୍ବର ଆଗକୁ, ଡିସେମ୍ବର ଚାଲିଲା, ଜାନୁଆରୀ ଫେବୃଆରୀ ଆମର ଭୋଜି ପ୍ରୋଗ୍ରାମ ସବୁ ରଖୁଛନ୍ତି, ଆପଣ ଯଦି କେଉଁଠି ପ୍ଲାନିଂ ପାଉନାହାନ୍ତି ଆପଣ ବି ଆଠ ମଲ୍ଲିକ ଆସନ୍ତୁ, ମା ବିନିକେଇ ପୀଠକୁ ଆସନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ। କମେଣ୍ଟରେ ଆମକୁ କୁହନ୍ତୁ କେମିତି ଲାଗିଲା, ଆପଣ ବି ସେୟାର କରନ୍ତୁ, ଆମେ ବି ଆପଣଙ୍କୁ ସପୋର୍ଟ କରିବୁ। ସେୟାର କରିବା ଦରକାର ନାହିଁ, ସେୟାର ବ୍ଲଗ୍ସ ଗୁଡ଼ିକ ସେୟାର କରେ, ନିଜେ ଦେଖିବେ, ଲାଇକ୍ କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଆସନ୍ତୁ, ନିହାତି ଆସନ୍ତୁ, ଦେଖିବେ, ନ ଆସିଲେ କିଛି ଜାଣିବେନି, ହୁଏତ ମୋବାଇଲରେ କ'ଣ ଭାଇ ମୋର କରିଛନ୍ତି ସେଥିରେ କିଛି ଠିକ୍ସେ ନ ଦେଖିପାରିଲେ, ଆପଣ ନିଜେ ଆସନ୍ତୁ, ରିଏଲାଇଜ୍ କରିବେ। ମୋବାଇଲ ଯେତିକି ଏଣ୍ଟରଟେନମେଣ୍ଟ ହେଇଛନ୍ତି, ନିଜେ ଆସିକି ଦେଖିଲେ ନିଜେ, ତାଠୁ ବେଶୀ ଏଣ୍ଟରଟେନମେଣ୍ଟ ଏଇଟା। ଗାଡ଼ି ମଟର ଘୁଙ୍ଗା ଯେଉଁ ଟେନସନ୍ରେ, ନିହାତି ଗୋଟେ ଦିନ ଆସିଲେ ଫୁଲ୍, ସବୁଦିନେ ତ ଏନ୍ଜୟ କରିପାରିବେନି, ସେ ଗୋଟେ ଦିନ ଆସିଲେ ନିହାତି ଫୁଲ୍ ଏନ୍ଜୟ ହେଇକି ମହାନଦୀ କୂଳରେ ପଥର ଉପରେ ଟିକେ ବସିବେ, ଟିକେ ଏନ୍ଜୟ କରିବେ। ସେଠି ଆମର ମାଛ ବି ମିଳୁଛି, ଭାଇ କହୁଥିଲେ ସେ ମାଛ ରୋଷେଇ କରିବେ, ଆରାମରେ ଖାଇବେ ପିଇବେ, ମାଆଙ୍କ ଦର୍ଶନ କରି ଠିକ୍ ସନ୍ଧ୍ୟାବେଳେ ପୁଣି ଘରକୁ ଫେରିବେ। ଆମେ ଏବେ ବାହାରିଲୁ, ଯଦି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ତଳେ କମେଣ୍ଟ କରନ୍ତୁ। ଆପଣ ଦେଖୁଥିବା ହେତୁ ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ହରି।